ଆଉ ଏନ୍ତା ଏନ୍ତା ଥମ୍ବନେଲ୍ ଲଗଉଛନ୍ତି ଯେ ସତେ ଇ ଭିଡ଼ିଓରେ ସେ ଭିଡ଼ିଓ ଅଛେ କେଁ ବୋଲିକିନା 44 ସେକେଣ୍ଡରେ ତାର୍ ଲାଇଫ୍ ତ ଏଣ୍ଡ ହେଇଗଲା। ଥମ୍ବନେଲ୍ ବନେଇକିନା ଲଗଉଛନ୍ ଯେ ଯେନ୍ତା ଲୋକ୍ ଦେଖ୍ଲେ କ୍ଲିକ୍ କରିବେ ସତେ ସେ ଭଉଣୀ ମରିଗଲା କେଁ ବୋଲି। କାଲ୍କେ ଯଦି ସେ ଟୁକେଲ୍ ଯଦି ମରିଯିବା ବୋଲେ ଆଜ୍ଞା ମାନେ ଇନ୍ଷ୍ଟାଗ୍ରାମ୍ରେ ତ ଯାହା ଭାଇରାଲ୍ ହଉଛେ ସେ ଭଉଣୀର ଭିଡ଼ିଓ। ଆଉ ଏବେ ମୁଇଁ ଭିଡ଼ିଓ ବନଉଛେଁ ରାତିରେ 10ଟା ବାଜିଛେ ଦିନ 10ଟା ନାଇଁ। कौन है ये लोग? ଲୋକମାନେ କହୁଛନ୍ କି ଏହା ଦେଖି କୀର୍ତ୍ତନ ସମାଜରେ ଗୋଟେ କଲଙ୍କ ଲାଗିଯାଇଛେ ବୋଲିକିନା। ସେ ଭଉଣୀର ଭିଡ଼ିଓ ବହୁତଟେ ଭାଇରାଲ୍ ହେଉଛି ସୋସିଆଲ୍ ମିଡ଼ିଆରେ ଇନ୍ଷ୍ଟାଗ୍ରାମ୍ ୟୁଟ୍ୟୁବ୍ ବହୁତ କିଛି ମାନେ ପ୍ଲାଟଫର୍ମରେ ଭାଇରାଲ୍ ହେଉଛି। ଲେକିନ୍ ୟୁଟ୍ୟୁବ୍ ମୁଇଁ ଚେକ୍ କରିଥିନି ଇହାଦେ କିଛିଟା ଦେଖିଲି ଭିଡ଼ିଓ ମାନେ ଯେ ଭଉଣୀର ଭିଡ଼ିଓ ମାନେ ଅଧାରୁ ଅଧା ଭିଡ଼ିଓ ମାନେ ୟୁଟ୍ୟୁବ୍ରେ ନିଜେ ଛାଡ଼ି ଦେଉଛନ୍। ଆଉ ଏନ୍ତା ଏନ୍ତା ଥମ୍ବନେଲ୍ ଲଗଉଛନ୍ ଯେ ସେ ଭଉଣୀଟା ପୁରା ସୁସାଇଡ଼୍ କରିଦେଇଛି ଜହର ପିଇକିନା। ଏନ୍ତା ହିସାବରେ ଥମ୍ବନେଲ୍ ମାନେ ବନଉଛନ୍ ଆଉ ଟାଇଟେଲ୍ ମାନେ ବି ସେ ହିସାବରେ ଲେଖୁଛନ୍ ଥମ୍ବନେଲ୍ ଭିତରେ। ଲେକିନ୍ ଆପଣମାନ୍କେ ଆଜ୍ଞା ମାନେ କହୁଛେଁ କିଛି ମୁଇଁ ଆପଣମାନେ ଭିଡ଼ିଓ ବନଉଛନ୍ ଜଣଙ୍କର ଯଦି ସପୋର୍ଟ ଯଦି କରି ନି ପାରବ ବୋଲେ ନି ତା ଗିରାବାର୍ ଲାଗି ବି କୋସିସ୍ ନି କର୍ବ ଆଜ୍ଞା ମାନେ ବୁଝିଲ କି ନି। ତାଙ୍କର ପର୍ସନାଲ୍ ଆଉ ପ୍ରୋଫେସନାଲ୍ ଲାଇଫ୍ ଦୁଇଟା ଅଲଗା ଅଲଗା ଅଛି। ତାଙ୍କର ପର୍ସନାଲ୍ ଲାଇଫ୍ରେ କାଣା ହେଲା ସେମାନେ ବୁଝିବେ କି କେନ୍ କାରଣରୁ ଇ ଭିଡ଼ିଓଟା ମାନେ ଭାଇରାଲ୍ ହେଇଛେ ସେମାନେ ଏଇ ଜିନିଷ୍ ତଦନ୍ତ କଲେ ଏକା ଜାନି ହେବା। ଆପଣମାନେ କିଛିଟା ଭାଇରାଲ୍ ହେଲା ପରେ ସେ ଜିନିଷ୍କେ ଆପଣମାନେ ସୋସିଆଲ୍ ମିଡ଼ିଆରେ ସେୟାର କରି କରି ଏତେ ଦୂର ତକ୍ ନେଲେ ନା ଯେ ସେ ଗୋଟେ ଟୁକେଲ୍ କାଲ୍କେ ଯଦି ସେ ଟୁକେଲ୍ ଯଦି ମରିଯିବା ବୋଲେ ଆମେ ଯେନ୍ ଭିଡ଼ିଓ ମାନେ ବନଉଛୁଁ ଯାହାର ନାଁ ୟୁଜ୍ କରୁଛୁଁ ଯାହାର ଥମ୍ବନେଲ୍ ଦଉଛୁଁ ପଛେ କାଲି ଇ ଜିନିଷ୍ ମାନେ ତମେ ଆଶା କଲେ କିଛି ନେଇ ଫାଇଦା ଦିଏ। ଜଣଙ୍କର ଜୀବନ ଯାଇ ସାରିଥିବାନ ଇ ଜିନିଷ୍ ଟିକେ କମ୍ କର। 2 ଲାଖ 3 ଲାଖ 4 ଲାଖ 5 ଲାଖ ଭ୍ୟୁଜ୍ ଲାଗି ଏତେ ତଲ୍କେ ନେଇ ଘିସ। ଇ ଭିଡ଼ିଓ ବନାବାର ମତା ବି ଥିଲା ଦେଖୁଥିଲି ଆଜ୍ଞା ମାନେ ଇନ୍ଷ୍ଟାଗ୍ରାମ୍ରେ ତ ଯାହା ଭାଇରାଲ୍ ହେଉଛି ସେ ଭଉଣୀର ଭିଡ଼ିଓ। ଲେକିନ୍ ୟୁଟ୍ୟୁବ୍ରେ ବି କିଛିଟା ଏନ୍ତା ୟୁଟ୍ୟୁବର୍ ମାନେ ଅଛନ୍ ଯେ ଥମ୍ବନେଲ୍ରେ ଏନ୍ତା ଏନ୍ତା ଥମ୍ବନେଲ୍ ବନେଇକିନା ଲଗଉଛନ୍ ଯେ ଯେନ୍ତା ଲୋକ୍ ଦେଖ୍ଲେ କ୍ଲିକ୍ କରିବେ ସତେ ସେ ଭଉଣୀ ମରିଗଲା କେଁ ବୋଲିକିନା। ଆଉ ଏନ୍ତା ଏନ୍ତା ଥମ୍ବନେଲ୍ ଲଗଉଛନ୍ ଯେ ସତେ ଇ ଭିଡ଼ିଓରେ ସେ ଭିଡ଼ିଓ ଅଛେ କେଁ ବୋଲିକିନା। କାଁ ହେଇଛେ ତମେ ଏନ୍ତା କରୁଛ? ତାଙ୍କର ପ୍ରୋଫେସନାଲ୍ ଲାଇଫ୍ ଗୋଟେ ଅଲଗା ଅଛି। ପ୍ରୋଫେସନାଲ୍ ଲାଇଫ୍ ଆଉ ପର୍ସନାଲ୍ ଲାଇଫ୍ରେ ଗୋଟେ ଏତେ ଜିନିଷ୍ ମାନେ ଘିଚି ଦେଇଛନ୍ ଡରି ଘିଚ୍ଲା ବୋଲି ଆଜ୍ଞା ମାନେ ବୁଝିଲ କି ନି। ଯେ କାଲ୍କେ ଯଦି ଆମର୍ ଝି ଭଉଣୀ ମାନେ ଯଦି ହେବା ଆମର୍ ସମ୍ପର୍କର ଲୋକ୍ ଯଦି ହେବା ସେଇ ହିସାବରେ ଏନ୍ତା ଭିଡ଼ିଓ ଭାଇରାଲ୍ କର୍ବ ତମେ କହ। ଇ ଜିନିଷ୍ଟା ଆଜ୍ଞା ମାନେ ଆପଣମାନ୍କେ ମୁଇଁ ସୂଚନା ଦିଆଯାଉଛେ ଆଜି କୀର୍ତ୍ତନ ଜଗତରେ ଇ ଜିନିଷ୍ ହେଇଛେ କାଲ୍କେ ଯଦି ଅଲଗା କେନ୍ ଜିନିଷ୍ରେ ତମର ନିଜର ଘରେ ଯଦି ହେବା ବୋଲେ ଇ ଜିନିଷ୍ ସେ ହିସାବରେ ତମେ ଭାଇରାଲ୍ କରିପାର୍ବ କେଁ? ସେମାନେ ଭିଡ଼ିଓ ବନଉଥିବେ ଦେଖ କେତେ ମେହନତ କଲା ପରେ ସେ ଝିଅ ଟପ୍ 5 ନେ ଆସିଥିଲା କୀର୍ତ୍ତନ ଜଗତରେ। ଭିଡ଼ିଓ ଯଦି ତୁମର ପାଖରେ ଅଛି ବୋଲେ ଡିଲିଟ୍ ଫିଲିଟ୍ କରିଦିଅନ୍। ଆଉ ଇ ଜିନିଷ୍ ମାନେ ଫେକ୍ ଆଇଡି ମାନେ ଖୋଲିକିନା ମଜାକ୍ ନେଇ ଉଣନ୍ ସେ ଭଉଣୀକେ। ଏବେ ପେପର୍ ଆଉଟ୍ ଗୋଟେ ଦେଖିଥିନି ନ୍ୟୁଜ୍ ପେପର୍ରେ ଗୋଟେ ସେ ଭଉଣୀ ଏବେ ବି ହେନ୍ତା ପ୍ୟାର୍ ଦିଅ। ବାକି ଇଟା ମୁଇଁ କହେବାର୍ ଲାଗି ଚାହୁଁଛେ କାହାର୍ ମୁସିବତ୍ ଟାଇମ୍ରେ ନାଇଁକେ ମଜାକ୍ ନେଇ ଉଡ଼ ତମେ। ଭିଡ଼ିଓ ଯଦି ତମକୁ ଭଲ୍ ଲାଗିଛେ ବୋଲେ ମୁଇଁ କିଛି ନାଇଁ କହେ ତମକୁ ସେୟାର ସବସ୍କ୍ରାଇବର୍ କି ଲାଇକ୍ ଫାଇକ୍ କିଛି ନାଇଁ ମାଗେ। ଭିଡ଼ିଓ ବହୁତ ଲୋକ୍ ମାନେ ସେୟାର କରିଦିଅ କାଁଜେକି ଭିଡ଼ିଓ ଦେଖିକିନା ଅଧା ୟୁଟ୍ୟୁବର୍ ମାନେ ବି ଶିଖ୍ବାର୍ ଲାଗି ପାଇବେ। ଏବେ ଟାଇମ୍ ହେଇଛେ 10ଟା ବାଜିଛେ ଆଉ ଏବେ ମୁଇଁ ଭିଡ଼ିଓ ବନଉଛେଁ ରାତିରେ 10ଟା ବାଜିଛେ ଦିନ 10ଟା ନାଇଁ। ଯଦି ଭଲ୍ ରେସ୍ପନ୍ସ ଆସିଲା ବୋଲେ ଇ ବିଷୟରେ ତଦନ୍ତ ଭଲ୍ କିନା କର୍ମା ଆଉ ପାର୍ଟ 2 ଭିଡ଼ିଓ ନିହାତି ଆନିକିନା ଆସ୍ମା। ଜୁହାର୍ ଜୟ ମା ସମଲେଇ।